ରକ୍ତ ବଦଳରେ ଦେଲେ ଏଡ୍ସ। ଥାଲାସେମିଆ ରୋଗୀର ଜୀବନ ସହ ଖେଳ, କାରଣ ପଚାରିଲେ ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ ନାଲି ଆଖି। ବାଲେଶ୍ୱର ମେଡିକାଲ ନାଁରେ ସାଂଘାତିକ ଅଭିଯୋଗ। ଏହି ନାବାଳକ ଜଣକ ଜନ୍ମରୁ ଥାଲାସେମିଆ ରୋଗରେ ପୀଡ଼ିତ, ଏଥିପାଇଁ ତାଙ୍କୁ ବାରମ୍ବାର ରକ୍ତ ନେବାକୁ ପଡ଼ିଥାଏ। ଗତ ବର୍ଷ 5 ଅଗଷ୍ଟରେ ଜିଲ୍ଲା ମେଡିକାଲରୁ ଏଚ୍ଆଇଭି ଟେଷ୍ଟ କରି ନେଗେଟିଭ ରିପୋର୍ଟ ପାଇଥିଲେ, କିନ୍ତୁ ଆଶ୍ଚର୍ଯ୍ୟର କଥା, ଚଳିତ ମାସ 4 ତାରିଖରେ ପୁଣି ଟେଷ୍ଟ କରିବା ସମୟରେ ଏଚ୍ଆଇଭି ପଜିଟିଭ ବାହାରିଛି। ମେଡିକାଲ କର୍ତ୍ତୃପକ୍ଷଙ୍କ ଅବହେଳାରୁ ପୁଅର ଏଭଳି ଅବସ୍ଥା ହୋଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଏବେ ତ କହୁଛନ୍ତି ତମ ଛୁଆର କିସ ବାହାରିଛି, ଏଚ୍ଆଇଭି ବାହାରିଛି, ମୁଁ ଆଉ ଜାଣିବି କି? ତା ବ୍ଲଡ୍ ଦ୍ୱାରା ଆସିଥିବ, ହସ୍ପିଟାଲ ତରଫରୁ ଏଟା ଭୁଲ ହୋଇଥିବ। 2019ରେ ବାଲେଶ୍ୱର ଜିଲ୍ଲା ମେଡିକାଲରେ 10ରୁ ଅଧିକ ଥାଲାସେମିଆ ରୋଗୀଙ୍କ ଏଚ୍ଆଇଭି ପଜିଟିଭ ବାହାରିଥିଲା। ଏବେ ପୁଣି ଆଉ ଜଣେ ରୋଗୀଙ୍କ ପଜିଟିଭ ବାହାରିବା ଡାକ୍ତରଖାନାର ଚିକିତ୍ସା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ମେଡିକାଲ କର୍ମଚାରୀଙ୍କ ଅବହେଳା ଓ ରକ୍ତ ଦିଆଯାଉଥିବା ସିରିଞ୍ଜର ଏକାଧିକ ବାର ବ୍ୟବହାର ଏଚ୍ଆଇଭି ସଂକ୍ରମଣର କାରଣ ବୋଲି ଅଭିଯୋଗ ହୋଇଛି। ତେବେ ଏନେଇ ମେଡିକାଲ କର୍ତ୍ତୃପକ୍ଷ କିନ୍ତୁ ପାଟି ଖୋଲି ନାହାନ୍ତି। ଏଠିକାର ନର୍ସ, ଡାକ୍ତର, ଏଠି ପ୍ରାଇଭେଟ ଷ୍ଟାଫ ଆସି ଦେଉଛନ୍ତି ଗୋଟିଏ ସିରିଞ୍ଜରେ ସମସ୍ତଙ୍କୁ, ସେହି ବିଭାଗରେ ହିଁ କେବଳ ହେଉଛି। ଯଦି ବ୍ଲଡ୍ରେ ଭୁଲ ଥାଆନ୍ତା ତାହେଲେ ଏଠି ଯେଉଁ ଆକ୍ସିଡେଣ୍ଟ କେସ୍ ବାଲା, ଡେଲିଭରି କେସ୍ ବାଲା, ତାଙ୍କର ବି ଅସୁବିଧା ହୋଇଥାନ୍ତା, କିନ୍ତୁ କେବଳ ମାତ୍ର ଥାଲାସମୟ ପିଲାଙ୍କୁ ହେଉଛି। ସରକାର ଏକଥା କରିବାର କାରଣ ହେଉଛି ଯେ ଯଦି ଥାଲାସମୟ ପିଲାଟି ମରିଯାଉଛି ତାହେଲେ ଆଉ ଆମକୁ କିଛି ବେଶୀ ତାଙ୍କ ପାଇଁ ଟେନସନ୍ ନେବାକୁ ପଡ଼ିବନି। ଏଠି ଗୋଟେ ପିଲାର ଜୀବନ ନଷ୍ଟ ହୋଇଗଲାଣି, ଏଠି ଏଇ ଖାଲି ଗୋଟିଏ ପିଲା ନୁହେଁ, ଏଠି ଆହୁରି ବହୁତ ପିଲାଙ୍କର ଡାଟା ଅଛି ଯେଉଁମାନଙ୍କ ଜୀବନକୁ ନଷ୍ଟ କରିଛନ୍ତି। ଏଠି ବାଲେଶ୍ୱର ପ୍ରଶାସନ ଆଉ ସରକାର, ଏଠିକା ନିଶ୍ଚିତ ଶାସକ ଦଳର ଛତ୍ରଛାୟା ଦଳ ଅଛନ୍ତି, ସେଇଥିପାଇଁ ଏମାନଙ୍କର ଭୟ କାହାକୁ ନାହିଁ। ତେଣୁ ଥାଲାସେମିଆ ପେସେଣ୍ଟ ଯେହେତୁ ଇମ୍ୟୁନ କମ୍ପ୍ରମାଇଜ ପେସେଣ୍ଟ, ଏଠି କ୍ରୋନିକ ଡିଜିଜ୍, କଞ୍ଜେନେଟାଲ ଡିଜିଜ୍, ତେଣୁ ଯେହେତୁ ଇମ୍ୟୁନିଟି କମ୍ ରହୁଛି ତା'ର ଇନଫେକ୍ସନ୍ ହେବାର ସମ୍ଭାବନା ତ ଅଧିକା। ତେଣୁ 13 ବର୍ଷର ଛୁଆ ତା'ର ଡ୍ୟୁ ଟୁ ଇଞ୍ଜେକ୍ସନ୍ ପାଇଁ ବି ହେଇଥାଇପାରେ, ଆଇଭି ଫ୍ଲୁଇଡ୍ ଦେଲାବେଳେ ବି ହେଇଥାଇପାରେ, କି ଆମର ବ୍ଲଡ୍ ଟ୍ରାନ୍ସଫ୍ୟୁଜନ୍ ସମୟରେ ବି ହେଇଥାଇପାରେ। ନା ସେମିତି ତ କହିହେବନି, ତାଙ୍କର ଆକ୍ଚୁଆଲି ତ୍ରୁଟି ମେଡ଼ିକାଲ ଇଏରୁ ହେଲା ବୋଲି, ତଥାପି ସେ ତ ରେଗୁଲାରଲି ବ୍ଲଡ୍ ନିଏ, ରେଗୁଲାରଲି ବ୍ଲଡ୍ ନିଏ, ଆମେ ଦେଖିବୁ ଯଦି ପ୍ରକୃତରେ ତା'ର ସେଭଳିଆ ତା ନାଁ ତ ଏବେ ଆପଣ ଶୁଣେଇଲେ ମୁଁ ତାକୁ CDMକୁ କହୁଛି, ତାଙ୍କର ଡାପସୁର ବି ଅଛନ୍ତି, ବିଭାଗୀୟ ଅଧିକାରୀ ଅଛନ୍ତି, ତାଙ୍କୁ କହୁଛି ସେ ତାଙ୍କର ସେ ବିଷୟରେ ତଦନ୍ତ କରି ଦେଖିବେ କ'ଣ ଆକ୍ଚୁଆଲି କେଉଁଠି ରହିଲା କ'ଣ। ଥାଲାସେମିଆ ରୋଗରେ ଲଢ଼ୁଥିବା ଏହି ବାଳକ ଜଣକ ଏବେ ଏଚ୍ଆଇଭି ପଜିଟିଭ। ମାସକ ଭିତରେ ଏଚ୍ଆଇଭି ନେଗେଟିଭରୁ ପଜିଟିଭ ହୋଇଯିବା ଚିନ୍ତା ବଢ଼ାଉଥିବା ବେଳେ ମେଡିକାଲର ବେପରୁଆ ମନୋଭାବକୁ ପଦାରେ ପକାଇଛି। ଏହାର ତଦନ୍ତ ତୁରନ୍ତ କରାନଗଲେ ଏହି ସଂକ୍ରମଣ ଆହୁରି ବଢ଼ିବ, ଏଥିରେ ଦ୍ୱନ୍ଦ୍ୱ ନାହିଁ। ବାଲେଶ୍ୱରରୁ ଭିଡିଓ ଜର୍ନାଲିଷ୍ଟ ତାପସଙ୍କ ସହିତ ସଞ୍ଜୟ ମହାଲିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।